ମନ ବଡ ଖବର ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ପୁଣି ପ୍ରବଳ ବର୍ଷା, ତିନି ସପ୍ତାହରେ ତିନି ଲଘୁଚାପ। ପୁଣି ଥରେ ଓଡ଼ିଶା ବର୍ଷା ଜଳରେ ଓବଟୁପ ହେବ। ମାଡ଼ି ଆସୁଛି ବଳ ଗୋଟାଇ ମହାବାତ୍ୟା। ଆସନ୍ତାକାଲିଠାରୁ ପାଗ ରହିବ ହଠାତ୍ ପରିବର୍ତ୍ତନ, ମାଡ଼ି ଆସିବ ଘନ ଅନ୍ଧାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍, କେଉଁ କେଉଁ ଜିଲ୍ଲାକୁ ବିପଦ ରହିଛି, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି, ସବୁକିଛିର ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟା ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ରଖିଥାନ୍ତୁ। ତେବେ ଚଳିତ ସେପ୍ଟେମ୍ବର ମାସରେ ପୁଣି ଥରେ ଓଡ଼ିଶା ବର୍ଷା ଜଳରେ ଓବଟୁବ ହେବ। ଆସନ୍ତା ତିନି ସପ୍ତାହ ମଧ୍ୟରେ ତିନି ତିନୋଟି ଲଘୁଚାପ ସାଙ୍ଗକୁ ମୌସୁମୀ ବର୍ଷା ପୁଣି ଥରେ ସକ୍ରିୟ ହେବାକୁ ଥିବାରୁ ଏପରି ଆଶଙ୍କା ପ୍ରକାଶ ପାଇଛି। ସେପଟେ ମାଡ଼ି ଆସୁଛି ବାତ୍ୟା, ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ IMD ପୂର୍ବାନୁମାନ କରିଥିବା ବେଳେ ବିଭିନ୍ନ ମଡେଲ ମଧ୍ୟ ଏଥିରେ ମୋହର ମାରିଛନ୍ତି। ତେବେ ଛଅ ତାରିଖରୁ ରାଜ୍ୟରେ ହଠାତ୍ ପାଗ ବଦଳିଯିବା ସହ ବର୍ଷା ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଏବେ ମୌସୁମୀ ବିରତି ସ୍ଥିତି ଜାରି ରହିଥିବାରୁ ଦିନରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସାତ ତାରିଖ ଆଡ଼କୁ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଫଳରେ ରାଜ୍ୟରେ ପ୍ରବଳ ବର୍ଷିବ ଓ ମୌସୁମୀ ମଧ୍ୟ ଏହାର ପ୍ରଭାବରେ ସକ୍ରିୟ ହୋଇଯିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ବିଭିନ୍ନ ମଡେଲର ଆକଳନରୁ ଯାହା ଜଣାପଡ଼ୁଛି, ସେପ୍ଟେମ୍ବରର ପ୍ରଥମ ତିନି ସପ୍ତାହ ମଧ୍ୟରେ ତିନୋଟି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଗତକାଲି ଏଭଳି ଆକଳନ କରିଛି GFS NCP ମଡେଲ, କିନ୍ତୁ NCM WF ମଡେଲ କିଛି ଅଲଗା ଆକଳନ କରିଛି। ମଡେଲର ଆକଳନ କହୁଛି ଆଗକୁ ମାତ୍ର ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ବେଳେ ଏହା ଅଧିକ ଘନୀଭୂତ ହେବ ଏବଂ ପରେ ବାତ୍ୟାର ରୂପ ନେଇପାରେ। ପ୍ରଥମ ଲଘୁଚାପଟି ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ 6 ବା 7 ତାରିଖରେ ସୃଷ୍ଟି ହେବ, ତାହା 9 ତାରିଖରେ ତେଲେଙ୍ଗାନା ଆଡ଼କୁ ମୁହାଁଇବ। ଏହାଦ୍ୱାରା ଓଡ଼ିଶାକୁ ସାମୁଦ୍ରିକ ପବନ ବହିବ, ତାପମାତ୍ରା କମିବ, ଆକାଶ ଆଂଶିକ ମେଘୁଆ ହେବ, ବିଭିନ୍ନ ସ୍ଥାନରେ ହାଲକାରୁ ସ୍ୱଳ୍ପ ବର୍ଷା ହେବା ସହିତ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ଏବଂ ପବନ ବଜ୍ରପାତ ଲାଗି ରହିବ। ଦ୍ୱିତୀୟ ଲଘୁଚାପଟି ଉତ୍ତର ବଙ୍ଗୋପସାଗରରେ 9 ତାରିଖ ବେଳକୁ ସୃଷ୍ଟି ହେବ, ତାହା ଓଡ଼ିଶା ବା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳକୁ 11 ତାରିଖରେ ଛୁଇଁଯିବ। ଏହା ସମୁଦ୍ରରେ ରହିଥିବା ବେଳେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି, କିନ୍ତୁ ଆକଳନରେ ସ୍ଥିରତା ଆସିପାରି ନାହିଁ। ତେବେ ଥାଇଲାଣ୍ଡରେ ଏହି ସମୟରେ ଲଘୁଚାପ ସ୍ଥିର ହୋଇ ରହିବାର ସମ୍ଭାବନା ଥିବାରୁ ଦକ୍ଷିଣା ପବନ ସେହିଆଡ଼ୁ ବହିବ ଓ ଏହା ଅଧିକ ଘନୀଭୂତ ହେବ ବୋଲି ଏଥିରୁ ଜଣାପଡ଼ିଛି, କିନ୍ତୁ ଜଳପତନର ତାପମାତ୍ରା, ବାୟୁ ପ୍ରଚଳନ, ଊର୍ଦ୍ଧ୍ୱଗାମୀ ବାୟୁ ଘନୀଭୂତ ପାଇଁ ଅନୁକୂଳ ରହିଛି। ତେବେ ତୃତୀୟଟି 13-16 ତାରିଖ ଭିତରେ ସୃଷ୍ଟି ହେବ ବୋଲି କିଛି ମଡେଲ ଆକଳନ କରିଛନ୍ତି। ଏହା ମଧ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଯାଇପାରେ। ଯଦି ଦ୍ୱିତୀୟ ଲଘୁଚାପଟି ଅଧିକ ଘନୀଭୂତ ନ ହୁଏ, ତେବେ ତୃତୀୟଟି ଅଧିକ ଘନୀଭୂତ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆକଳନ କରାଯାଉଛି ଯେ ରାଜ୍ୟରେ ବିଶେଷ କରି ଉତ୍ତର ଓଡ଼ିଶାର ଦ୍ୱିତୀୟ ସପ୍ତାହରେ ଭାରି ବର୍ଷା ହେବ। ସମୁଦାୟ ବର୍ଷା ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା, ଯାହାକି 227 mm ପ୍ରାୟ ଅଧା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ହିଁ ହୋଇଯିବ। ତୃତୀୟ ଲଘୁଚାପ ଦ୍ୱାରା ପୁଣି ପ୍ରବଳ ବର୍ଷା ଯୋଗୁଁ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ସେପଟେ ଡରାଉଛି ବାତ୍ୟା, ଏପଟେ ଅଧିକ ବର୍ଷା ହେଲେ ପୁଣି ରାଜ୍ୟକୁ ଫେରିପାରେ ବନ୍ୟା। ସତର୍କ ସୂଚନା, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ମୁଁ ରହିଲି ଜୟ ଜଗନ୍ନାଥ।